ଗୋଟିଏ ସୁନ୍ଦର ପରିରାଇଜଟିଏ ଥାଏ। ସେହି ପରିରାଇଜରେ ଅନେକ ଗୁଡ଼ିଏ ପରୀମାନେ ରହୁଥିଲେ, ଯେଉଁମାନେ କି ଅତ୍ୟନ୍ତ ଖୁସିରେ ନିଜ ଜୀବନକୁ ବିତାଉଥିଲେ। ସେଠାରେ ଅନେକ ଗୁଡ଼ିଏ ପରୀ ରହି ହସ ଖୁସିରେ ବଞ୍ଚୁଥିଲେ ଏବଂ ଖୁସି ମନରେ ସବୁଆଡ଼େ ଘୁରି ବୁଲୁଥିଲେ। ସେଠାରେ ମଧ୍ୟ ଆଉ ଏକ ପରୀ ରହିଥାଏ, ଯିଏକି ଭାରି ଶାନ୍ତ ଏବଂ ସେ ବିଶେଷ ଭାବରେ ଯାଦୁ ମନ୍ତ୍ର ଜାଣିନଥାଏ। ହଠାତ୍ ଦିନେ ସେ ବର୍ଷାରେ ଓଦା ହୋଇଗଲା। ସେ ଭାବିଲା କ'ଣ କରିବ। ସେହି ଜଙ୍ଗଲରେ ଏକ ବିରାଟକାୟ ଗଛ ଥିଲା, ଯାହା ମଧ୍ୟରେ ଏକ ବିରାଟକାୟ ଗୁମ୍ଫା ମଧ୍ୟ ଥିଲା। ସେ ବର୍ଷାରେ ଓଦା ହୋଇ ପରୀଟି ଯାଇ ପହଞ୍ଚିଲା ସେଇ ଗଛ ନିକଟରେ ଏବଂ ଦେଖିଲା, ଏହା ତ ଏକ ବିରାଟକାୟ ଗୁମ୍ଫା। ତା ମଧ୍ୟକୁ ମୁଁ ଯିବି ନା ଯିବି ନାହିଁ? ଏ ବର୍ଷାରେ ତ ମୁଁ ଭାରି ଓଦା ହୋଇଗଲାଣି। ଯାଇ ଏ ଭିତରେ ଯାଇ ମୁଁ ଟିକେ ବିଶ୍ରାମ ନିଏ। ଏହା କହି ସେ ପରୀଟି ସେ ମଧ୍ୟକୁ ଚାଲିଗଲା ଏବଂ ସେ ଯାଇ ପହଞ୍ଚିଲା ଏକ ଅଲଗା ରାଇଜରେ, ଯାହାକି ତାଙ୍କ ପରୀ ରାଇଜ ଠାରୁ ଅଲଗା ଥିଲା। ସେଠାରେ ଅନେକ ଗୁଡ଼ିଏ ଗଛଲତା, ଝରଣା, ସୁନ୍ଦର ସୁନ୍ଦର ସବୁ ଜିନିଷ ମାନ ଭରି ରହିଥିଲା। ଏହା ଦେଖି ସେ ଭାରି ଖୁସି ହେଲା। ଏହାପରେ ସେ ଯାଇ ଏକ ଯାଦୁକର ପାଖେ ପହଞ୍ଚିଲା, ଯିଏକି ସେଇଠାରେ ରହୁଥାଏ। ସେ ତାକୁ କହିଲା, ଆପଣ ମୋତେ କ'ଣ ଯାଦୁ ଶିଖେଇବେ? କାରଣ ମୋତେ ଭଲରେ ଯାଦୁ ଜଣା ନାହିଁ। ଦୟାକରି ମୋତେ ଯାଦୁ ଶିଖାନ୍ତୁ। ନିଶ୍ଚିତ, ମୁଁ ତମକୁ ଯାଦୁ ଶିଖେଇବି, ମାତ୍ର ଏହା କେବଳ ଭଲ ଉଦ୍ଦେଶ୍ୟରେ କାର୍ଯ୍ୟରେ ଲାଗିପାରିବ। ଅନ୍ୟ ଉଦ୍ଦେଶ୍ୟରେ ଏହା କାର୍ଯ୍ୟରେ ଲାଗିପାରିବ ନାହିଁ। ଆଜ୍ଞା ନିଶ୍ଚିତ, ମୁଁ ଏହା କେବଳ ଲୋକଙ୍କ ସେବା ପାଇଁ ଏବଂ ପରୀମାନଙ୍କର ସୁରକ୍ଷା ପାଇଁ ହିଁ ଏହିସବୁ ଯାଦୁକୁ ପ୍ରୟୋଗ କରିବି। ଏହାପରେ ସେ ସେଠାରେ ଯାଦୁ ଶିଖି ନିଜ ନଗରୀକୁ ଫେରି ଆସିଲା। ମାତ୍ର ସେ ଯେପରି ନଗରୀକି ଫେରିଛି, ସେ ଦେଖିଲା ସେଠାରେ ଏକ ଯାଦୁକର ପରୀମାନଙ୍କୁ ହଇରାଣ କରୁଛି ଏବଂ ଯାଦୁନଗରୀ କଳା ବାଦଲରେ ଆଚ୍ଛାଦିତ ହୋଇଯାଇଛି। ଏହାପରେ ସେ ସେହି ଯାଦୁକୁ ପ୍ରୟୋଗ କରି ସେହି ଯାଦୁକରକୁ ସେଠାରୁ ଭଗାଇ ଦେଲା ଏବଂ ପରୀର ସାହସ ପାଇଁ ଯାଦୁନଗରୀ ବଞ୍ଚିପାରିଲା ଏବଂ ଯାଦୁର କମାଲ ଯୋଗୁଁ ସେ ପରୀ କଲା।